ଆଜି କାଇଁ ତୋର ମନ ଦୁଃଖରେ କ'ଣ କରିବି ଭାଇ? ଆଜ୍ଞା, ଏଇ ଗ୍ୟାସ ପାଇଁ ମୋଦୀ ସରକାର ଦେଇଛି ଯେ ଏପର୍ଯ୍ୟନ୍ତ ଆମେ ପଇସା ଦେଇ ମାସ ମାସ ଧରି ଗ୍ୟାସ ପାଉନୁ, 100 ଥର ଦୌଡ଼ୁଛୁ। କାହାକୁ ପଇସା ଦେଇଛ? ଏ ଆମର ବାଲିପୁଟି ପଞ୍ଚାୟତ ଜିଲ୍ଲା ପରିଷଦରେ ଛିଡ଼ା ହେଇଥିଲେ ମନୋରମା ପଣ୍ଡା, ସେଇଆକୁ ହିଁ ଦେଇଥିଲୁ। କେତେ ଟଙ୍କା ଦେଇଥିଲ? 500 ଟଙ୍କା। ଆଉ ଗ୍ୟାସ ତମକୁ ଦେଉନାହାନ୍ତି କ'ଣ ପାଇଁ? ଆଜିକାଲି ଏମିତି ଭଣ୍ଡୁଛନ୍ତି ମନୋରମା ପଣ୍ଡା, ଆଉ ଗୋଟେ ଅଫିସ କରିଦେଇଛନ୍ତି, ବିଜେପି ଖାଲି ନା ଲୋକଙ୍କୁ ଭଣ୍ଡୁଛନ୍ତି। କେମିତି ହେଲାଣି ପଇସା ଦେଲ ନା? ମାସେ ହେବ ଆଜ୍ଞା। ଆଉ କେଉଁଠି ଦେଇଥିଲ? ତାଙ୍କର ଯେଉଁ ବିଜେପି ଅଫିସ କରିଛନ୍ତି, ଯେଉଁ କ'ଣ କାର୍ଯ୍ୟାଳୟ ଲେଖିଛନ୍ତି ତାଙ୍କର, ସେ ଘର ଭିତରେ ସେ ଅଫିସ କରିଛନ୍ତି, ସେଇଠି ହିଁ ଦେଇଥିଲୁ। କେତେ ଜଣ ଦେଇଥିଲ ପଇସା? 5 ଜଣ। କେତେ ଲେଖା ଦେଇଥିଲ? 5 ଟଙ୍କା ଲେଖା। 5 ଟଙ୍କା ଲେଖା ଦେଇଛି। ସେମାନେ ପାଇଛନ୍ତି ନା ପାଇନାହାନ୍ତି? ସେମାନେ ପାଇନାହାନ୍ତି। ଆଉ ତମେ କ'ଣ କହୁଛନ୍ତି ପୁଣି? ଆମକୁ ଆଉ କ'ଣ କହିବେ, ଆମକୁ ସବୁବେଳେ ଏମିତି ଭଣ୍ଡୁଛନ୍ତି, ତେଣୁ ବିଜେପି ଗଲା ଆପଣଙ୍କୁ ସେଣ୍ଟର ଇଏ କରିଛନ୍ତି, ତେଣୁ ମୋଦି ସରକାର କ'ଣ ଆର କରିବେ ମୋଦୀ, ତେଣୁ ଏ କଥା ମୋଦି ପାଖରେ ପହଞ୍ଚୁ। ମନୋରମା ପଣ୍ଡା ବାରମ୍ବାର କାହିଁକି ଏମିତି କରୁଛନ୍ତି, ସିଏ ଆମର ଜଣେ ନେତୃତ୍ୱ, ତେଣୁ ସିଏ କାହିଁକି ଏମିତି କରୁଛନ୍ତି, ଲୋକମାନଙ୍କୁ କାହିଁକି ଏମିତି ଭଣ୍ଡୁଛନ୍ତି? ମୋଦୀ ତ ମାଗଣାରେ ଦେଉଛି ଉଜ୍ଜଲା ଧାରାରେ ଗ୍ୟାସ, ତମଠାରୁ ପଇସା ନେଇଛନ୍ତି, ପଇସା ନେଇକିରି ବି ଦେଉନାହାନ୍ତି। ନାଇଁ ଆଜ୍ଞା, କ'ଣ ଚାହୁଁଛ ପୁଣି? ଆମେ କ'ଣ କରୁ, ତେଣୁ ଏ କଥା ମୋଦୀ ସରକାରଙ୍କ ପାଖକୁ ଯାଉ, ତେଣୁ ସେମାନେ ବସିକି ମାଗଣା ଗ୍ୟାସ ବି ମିଳୁ, ତେଣୁ ସେମାନେ ଆକୁ ଇଏ କଥା ସମ୍ମୁଖୀନ କରନ୍ତୁ। ତମ ନାଁ କ'ଣ? ଅଭିମନ ବେହେରା। ତମ ଗାଁ ନାଁ? କଣ୍ଟାପଡ଼ା। ପୋଷ୍ଟ? ଦିବାଇପୁର। ପଞ୍ଚାୟତ? ପଞ୍ଚାୟତ ବାଲିପୁଟୁ। ତାହେଲେ ତମେ ଚାହୁଁଛ ଯେ ମାଗଣାରେ ପୁଣି ଗ୍ୟାସ ପାଇବା ପାଇଁ? ପାଇଁ। ନମସ୍କାର। ଏ କଥା ମୋଦୀ